ଉମରକୋଟଠାରେ ଯୁବକ ସଂଘ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୁର୍ଗାପୂଜା ପାଳନ ଅବସରରେ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ କାରାଣ୍ଡିଗୁଡ଼ା ଯୁବକ ସଂଘ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଥିବା ବେଳେ ଏଥିରେ ମୋଟ 16ଟି ଦଳ ଭାଗ ନେଇଥିଲେ। ସମସ୍ତ ଫୁଟବଲ ଦଳ ଉତ୍ତମ ଖେଳ ପ୍ରଦର୍ଶନ କରିଥିଲେ। ହେଲେ ଏମାନଙ୍କ ମଧ୍ୟରୁ ଆଦିବାସୀ କସରାଭଟା ଓ ବଡ଼ବାସିନୀ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ବାସିନୀ ଦଳ 1-0 ଗୋଲରେ ବିଜେତା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ତିନିନାଥ ଯୁବକ ସଂଘ ସହାୟତାରେ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ବିଜେତା ବଡ଼ବାସିନୀ ଦଳକୁ 5001 ଟଙ୍କା, ସେହିଭଳି ଉପବିଜେତା ଭାବେ କାସରଭଟା ଦଳକୁ 4001 ଟଙ୍କା ସହ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ସଭାପତି ସୈୟଦ କାଜମ ମଦାନୀ, ସାମ୍ପାଦିକ ଶ୍ରୀନିବାସ ପଟ୍ଟନାୟକ, ବରିଷ୍ଠ ସଭା ମନୋଜ ଶର୍ମା ପ୍ରମୁଖ ଯୋଗ ଦେଇ ବିଜେତା ଓ ଉପବିଜେତା ଦଳଙ୍କୁ ପୁରସ୍କୃତ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ବିଦ୍ୟୁତ ଆଘାତ